नमस्कार बुलेटिन को स्वागत। समुद्रर भयंकर रूप उठुची उतुंग ज्वार कूल लंघी माड़ आसुची। दीघारु गोपालपुर सबुठी बेलाभूमि देखा मिली अशांत समुद्रर कराल रूप। जगत सिंहपुर सियाली रे व्यू टावर भुशुड़ आशंका उपजुवा बेले पुरी कोणार्क मेराइन ड्राइव रे धोई जाइछि गाड़ुआ फळरे खाई चली रास्ता। सेपटे गंजाम पोड़मपेटारे समुद्र आरे लीन हो जाइछि पूरा गाँ। पश्चिमबंग दीघारु गंजामर गोपालपुर 450 किलोमीटर अधिक बंगोपसागर बेलाभूमि विगत किछि वर्ष हेलानी बेलाभूमि पाई सृष्टि होइछि विपद कारण देखिबाकु मिलुछि समुद्रर अशांत रूप। दृश्य नंबर 1 दीघा बेलाभूमि समुद्रर भयंकर रूप उठुची मनीष उच्चर ज्वार गार्डवाल पिटी हो लहड़ी पर्यटकों पर जारी हो सतर्कता। दृश्य नंबर 2 जगत सिंहपुर जिला एरसमा ब्लक सियाली एटी गाँ गिलीबाकु बसिलानी समुद्र। विगत 2 वर्ष भितर माड़ आसानी 200 मीटर आगक छोड़ा उपरे फ्यू टावर समुद्र कूल लंघुवु सियाली कलाबेदी रामतरा गड़हरीशपुर पद्मपुर और आंबिकी गाँ लोक आखिरु निद हजि लोके खाली सियाली नुहे गड़हरीशपुर मुहाण ठारु जटाधार मुहाण मध्य 4 स्थान में लुणा जंगल डे समुद्र माड़ आसानी जनबसती पाखक यार स्थायी प्रतिकार निहाती जरूरी। सियाली व्यू टावर ये बर्तमान संपूर्ण विपद संकत अवस्था अच्छी। ये जो लघुचाप ज्वार संपूर्ण बर्तमान खाईगला बर्तमान घर तल किसी ना बाली सब ज्वार पा टाणी ना 2-4 वर्ष भितर ये समुद्र हारहारी 400-500 मीटर समुद्र कूल लंघिला आप देखुं अनुरोध करुच्छू प्रशासन को प्रशासन पदक्षेप ने व्यू टावर टी रक्षा कर ये जो भाई ज्वार माड़ी ये तो लघुचाप है खाली लघुचाप हावर टोटाली एवं पा 10 किलोमीटर पर्यंत बुड़ी पा चली गाँ भर 10 फुट 15 फुट पा लहड़ी उठू आहरी जुआर आसूसी बर्तमान अबिका संपूर्ण ये झाऊ जंगल बुड़ी गाँ भर को पा पश दिन है पशुची आम भयभीत अवस्था अच्छे। दृश्य नंबर 3 पूरी कोणार्क मेराइन ड्राइव रोड कूल लंघी रास्ता को माड़ आसी जुआर भांगी बेला मार्ग सुरक्षा प्राचीर उपड़ी पड़ी 33 KV विद्युत खुंट। पूर्णमी प्रभाव में अशांत समुद्र में कराल रूप देखा मिली रामचंडी मुहाण पाख बेलाभूमि 2 दिन भितर 30 फुट रास्ता खाईगला जुआर जलसेचन विभाग पक्षर कूल में बालीबस्ता और बल्ला लग बेलाभूमि सुरक्षा पर उद्यम कर बेलाभूमि बेआईन बाली चलाण और झंगबण नष्ट एभली विपज्जनक स्थिति उपजी अभियोग घटनास्थल बुली देखा पर उपजिलापाल गाड़ुआल खाई जाइथिबारु ता बदल रे की प्रकार स्थायी व्यवस्था करा जिवो उच्चस्तरीय बैठक रे यहार निष्पत्ति निया जिवो। हम देखिछु आउ टिके आगु को थिला रास्ता देखला को आस्ते आस्ते से खाई आसलानी आ की बा न कहबो जे भितरु ये हे जिवो तनक जो ए टर्निंग जगह रहउछि देखंतु ए गाड़ी आसला को डायरेक्ट जदि किछु पुटे किछु न करा जिवो डायरेक्ट गाड़ी मध्ये भितरु को बसि जाय परे एबो जुवार समय रे ढेउ असे करी रोड ऊपर माड़ होई के रोड खाइलेनी टिके आगे पत्थर व्यतीत ये कौन सी बल्ला बाली बस्ता रखना आप पारादीप बंदर जो हिसाब से रखा जा सुरक्षित कर पथर बड़ दि जाइए पैकिंग कैमरा जो भी बंदर पैकिंग कराई पथर पैकिंग ये कराए तो रास्ता सुरक्षित रर्तमान तो टेम्पोरली इमिडियेटली रेस्टोर करने बल्ला ही दरकार सारापर आम परमानेंटली सटआउट हो पार कार जेहतु मेन रास्ता पूरी प्रांत को संजोग कर नेशनल लेवल गंजाम जिला रमैयापाटन पाखे स्थित सबुठ विपज्जनक एठार समुद्र आरे लीन हो पालीबंध पंचायतर कोरमपेटा गाँ गाँव 5 नोलिया बस्तीर 50 अधिक घर को गिड़ीदेलानी समुद्र बस्ती छाड़ लोके अन्य स्थान को पलाई लोकों पर विकल्प बसती स्थापन दिगरे पदक्षेप ने प्रशासन। बालेश्वर सत्यजित सेनापति जगत सिंहपुर सरोज साहू
ପୁରୀରୁ ଦେବାଶିଷ ସିଂହରାନ ଓ ଅକ୍ଷୟ ମିଶ୍ର ଏବଂ ଗୋପାଳପୁରରୁ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ। एबे अवपात दुर्बल हेले 18 तारीख रे पुणी थरे लघुचापर संभावना रहुची तेणु 15-23 पर्यंत राज्य रे पुणी भल वर्षा हेबो आ अक्टोबर रे दुई दुईटी लघुचाप ने आकलन करिसंती विशेषज्ञ सेबडे आसंता काली वर्षा नै 8 जिला को अलर्ट जारी होईची। एबे राज्य रे टिके वर्षा कमीची हेले स्थाने स्थाने वर्षा सह पानी जमीची सेबडे आगो को आहुरी वर्षा हेबो कारण दाना बांधुची आउ एक लघुचाप 15 तारीख बेलकु सृष्टि हेबा आउ एक घूर्णीबल एवं 17 तारीख बेलकु प्रशांत महासागर ओडिशा उपकूल को आसीबा सह घनीभूत हेबा आरंभ करिवो फलर 18 तारीख बेलकु लघुचाप रे परिणत हेबा सह आहुरी घनीभूत हेबा पई अनुकूल रहुची पाणीपाग तेणु 15-23 तारीख पर्यंत राज्य रे पुणी भल वर्षा हेबो एहा परे अक्टोबर रे मध्य दुई दुईटी घूर्णीबल क्षेत्र रहिबार संभावना रहुची मौसम फेरिबारे टिके विलंब हेबा ने आकलन करिसंती विशेषज्ञ लघुचाप घूर्णीबल क्षेत्र आमर 15 तारीख रातिर एक्टिविटी स्टार्ट हबो आउ से धीरे धीरे आमर जो ओडिशा उपकूलवर्ती अंचल रे आसीबो प्रशांत महासागर रु आउ तार प्रभाव आउ तार जो घनीभूतर जो स्टेज टा मते लागुची 18 रु नै कि 20 तारीख पर्यंत रहबो आउ तार जो ट्रैक टा लागुची से ओडिशा उपकूलवर्ती अंचल 21 कि 22 तारीख लघुचाप क्षेत्र कि ताठ ऊपर स्टेज रे भी जीवार संभावना रहुची ओवरऑल प्रभाव टा लागुची 18 रु नै कि 23 तारीख पर्यंत रहिबार सब संभावना रहुची। सेपटे दुई तीन दिन वर्षा पर दुर्बल होउची अवपात राज्य रे सक्रिय रहुची मौसुमी बाऊ फलरे 14 तारीख पर्यंत लागि रहिबो वर्षा सेति पई केन्दुझर मयूरभंज सुंदरगढ़ झारसुगुड़ा बालेश्वर भद्रक जाजपुर एवं केन्द्रापड़ा रे वर्षा नै येलो अलर्ट जारी होउची उत्तर पश्चिम बंगोपसागर उपकूलवर्ती अंचल रे पवन घंटा प्रति 40-50 किलोमीटर बेगर बहिब समुद्र अशांत रहिब तेणु समुद्र भितर को नजीबा को मत्स्यजीवी को सतर्क कराई पानीपाग विभाग। नेक्स्ट 24 आवर्स में मोस्ट ऑफ द प्लेसेस में हल्का से मध्यम बारिश होने का चांसेस है। एक दो जगह में हेवी रेनफॉल हो सकता है मेनली नॉर्थ कोस्टल विशाखा डिस्ट्रिक्ट सुंदरगढ़ बड़ागढ़ देवघर झारसुगुड़ा संबलपुर केउंझर मयूरभंज पुरी गंजाम ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। फिर 14 में भी हमारा मेनी प्लेसेस में रेनफॉल एक्टिविटी रहेगा। राज्य में वर्तमान सुधा स्वाभाविक थारू 5% अधिक वर्षा हो आगो को सीरीज लघुचाप जो अक्टोबर 15 पर्यंत भल वर्षा हो अनुमान कर भुवनेश्वर रु कैमरा पर्सन सुश्री सुलोचना सह निरुपमा बेहरा न्यूज 18 ओडिया। चासी कलबल असाधु व्यवसायी मालामाल राज्य रे सार समस्या एबे उत्कट सरकारी धार्य मूल्य रे समवाय समिति सार जोगाइबाकु थिबा बेले सेमानक भाड़ी खाली फळरे सारर चालीची व्यापक कला बजारे यूरिया पोटास भळी सारकु दुई गुणा रेट रे किणुची चासी आउ ए कृत्रिम अभाव पाई चासी माने कृषि विभाग को सीधा सड़ख दायी करिछंती सेबडे कृषि विभाग कहिबा कथा डीलर पाखरे पर्याप्त परिमाण सार महजूद अछि ब्लैक मार्केटिंग रोकिबा पई गढ़ा जाउथिबा स्क्वाड चढ़ाउ करुछि धरा पड़ी रे नियाजिबो कार्यानुष्ठान। राज्य रे सार संकट चासी को आखिरे लुह हाई रेट रे यूरिया पोटास भली सारर रेट कला बजारी को रोकिबारे विफल कृषि विभाग सार कला बजारी को नहीं नयागढ़ जिला चासी करिछंती संगीन अभियोग रिटेलर मानंक सह कृषि विभाग कर्मचारी मिसी कृत्रिम अभाव सृष्टि करी रेट बढ़ाइछंती सेपडे होलसेलर कहिछंती पर्याप्त परिमाण रे सार महजूद अछि आ रिटेलर मानंक आवश्यकता अनुसार जोगाई दिया जाउछि। पूरी जिले भी सार संकट चाषी चिंता बढ़ाई देछि गत बन्यारे अधिकांश धान फसल उजुड़ी गला जहां किछि बंचिला ताकू सार पीडिया दे अमल करिबा कथा हेले आवश्यक अनुसार सरकारी स्तर रे यूरिया सार मिलुनथिबा बेले ब्लैक मार्केट रु बहु अधिक टंका दे किणुछि चाषी जहां कि बेडी उपरे कोरोडा सदृश होईछि सेबडे ब्लॉक कृषि अधिकारी कहिछंती सार रो अभाव नाही सरकारी धार्य अनुसार सार बिक्री पई निर्देश रहिछि हेले एथिरे व्यतिक्रम करूथिबा डीलर नजर को आसिले सेमानक विरुद्ध रे दृढ़ कार्यानुष्ठान निया जिवो सेट नाही पिडिया नाही पिडिया ए तही किन के आउछो
ଏଇ ଭାଟ ସାହିରୁ ଆଣିଥିଲୁ, ନବହନପୁରରୁ ଆଣିଥିଲୁ, ରେଟ୍ ହେଇଯାଉଛି, ଏଇ 400-500 ଏମିତି ସବୁ ହେଉଛି ଆଉ। ଆର ବର୍ଷ ସାରର ଅଭାବ ବହୁତ ଥିଲା, କିନ୍ତୁ ଏଇ ବର୍ଷ ଯେହେତୁ 2-3 କମ୍ପାନୀର ଏଣ୍ଟ୍ରି ହେଇଛି, ତେଣୁ ଏଇ ବର୍ଷ ସାରର କୌଣସି ଅଭାବ ନାହିଁ, ତେଣୁ ସାର ସଫିସିଏଣ୍ଟ ଅଛି, ଜେନୁଇନ୍ ରେଟ୍ ବି ଅଛି, କିଛି ଅଧିକ ବି ନାହିଁ। ସାର ତ ଯେଉଁ ମତରେ ଯିଏ ଯାହା କିଣିଲା, ତାପରେ ସେ ତ ଆଜିକାଲି ଅଧିକା ରେଟ୍ ନେଉଛନ୍ତି। ଆମକୁ ଇଫୁକ ସାରଟା ଡିଏପିଟା ମିଳୁଛି 1600 ଟଙ୍କାରେ। ଚାଷୀମାନଙ୍କୁ ମଧ୍ୟ ସଚେତନ କରୁଛୁ, ବସ୍ତାରେ ଯାହା ରେଟ୍ ରହିଛି ସେଇ ରେଟ୍ ଦେଇକି ଆପଣ ନେବେ, ଅଧିକା ରେଟ୍ ଦେବା ନାହିଁ। ଯେଉଁଠି ଯେଉଁ ଡିଲର ଅଧିକା ପଇସା ମାଗିବେ ଆମକୁ ସାଙ୍ଗେ ଫୋନ୍ କରି ଆମେ ସେଠି ଯାଇ ପହଞ୍ଚିବୁ। ଆଉ ସେମିତି କଳା ବଜାରବାର କିଛି ନଜର ମୋର ଆସିନାହିଁ, ମୋ ପାଖକୁ ସେମିତି ଖବର ଆସିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେହିପରି ଅଭାବୀ ସାରକୁ ନେଇ ବାଲେଶ୍ୱରରେ ବି ଚାଷୀଙ୍କ ଅସନ୍ତୋଷ। ଏବେ ଧାନ ଫସଲରେ ସାର ଖୋଜୁଥିବା ବେଳେ ସାର ନ ମିଳିବା ଏବଂ କଳାବଜାରୀ ବଢ଼ିବା ଚିନ୍ତା ବଢ଼ାଇ ଦେଇଛି। ଭଦ୍ରକ ଜିଲ୍ଲାରେ ବି ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ଆବଶ୍ୟକ ସାର ମିଳୁନି, ଫଳରେ ଘରୋଇ ସାର ବିକ୍ରେତାଙ୍କ ହାତରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ବିଳମ୍ବିତ ବର୍ଷା ଯୋଗୁଁ ଜିଲ୍ଲାରେ ଖରିଫ ଧାନ ଚାଷ ବେଶ୍ ପଛରେ ପଡ଼ିଥିବା ବେଳେ ଏବେ ସାର ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାକୁ ଯେତିକି ସାର ଯୋଗାଣ ହେଉଛି, ତା'ର ପ୍ରାୟ 50% ଏଗ୍ରୋ ଜରିଆରେ ପ୍ରାଇଭେଟ୍ ଡିଲରଙ୍କୁ ଯୋଗାଇ ଦିଆଯାଉଛି। ଯେଉଁମାନେ ସରକାରୀ ନୀତି ନିୟମକୁ ବେଖାତିର କରି ମହଜୁଦ ସାରର କୃତ୍ରିମ ଅଭାବ ସୃଷ୍ଟି କରି ମନଇଚ୍ଛା ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସାର ରେଟ୍ ଏବେ 2 ଗୁଣା। ସରକାରୀ ରେଟ୍ରେ ମିଳିବାକୁ ଥିବା ସାର ସମବାୟ ସମିତିରେ ନାହିଁ, ଫଳରେ ଅଧିକ ଦାମ ଦେଇ ଘରୋଇ ବ୍ୟବସାୟୀଙ୍କଠାରୁ କିଣିବାକୁ ଅସମର୍ଥ ହେଉଛନ୍ତି ଚାଷୀ। ତେବେ ଜିଲ୍ଲା କୃଷି ବିଭାଗ କହିଛି ସାରର ଅଭାବ ନାହିଁ, କଳାବଜାରୀ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ଯେଉଁ ସମୟରେ ଯେଉଁ ସାର ମିଳିବା କଥା ମିଳୁନାହିଁ, ଆମର ପୂର୍ବ ବର୍ଷ ଯେଉଁ ସାର ଆମେ କିଣିଥିଲୁ 1250 ଟଙ୍କା, ସେ ସାର ଏ ବର୍ଷ 1650, ପଟାସ ସାର କିଣିଥିଲୁ 850, ଏ ବର୍ଷ ହେଇଗଲାଣି 1700 କେତେ। ସାର ଗ୍ରୁମର ବି ବଢ଼ିଛି ବହୁତ ରେଟ୍। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଏ ଓଡ଼ିଶାରେ ସାର ଯୋଗାଣ ଚାଷୀଙ୍କୁ କରିପାରୁନାହାନ୍ତି, କେବଳ ଭାଷଣରେ ଏବଂ ତା ସାଙ୍ଗରେ କିଛି ପେପର ଷ୍ଟେଟମେଣ୍ଟ ଜରିଆରେ ଯେ ଚାଷୀଙ୍କ ପାଇଁ କେବଳ ସମବେଦନା ଜ୍ଞାପନ କରୁଛନ୍ତି, ନହେଲେ ଚାଷୀଙ୍କ ପାଇଁ ମୋଟେ ତାଙ୍କର ଦରଦ ନାହିଁ। ବର୍ତ୍ତମାନ ସୁଦ୍ଧା ବି ଆମର ମହଜୁଦ ଯେତିକି ଅଛି ସେମାନେ ଆଗାମୀ 15 ଦିନ ପର୍ଯ୍ୟନ୍ତ ପଳେଇବେ, ଏବଂ ଆ ମଧ୍ୟରେ ମଧ୍ୟ ଆମର ସିଡିଓ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ। ସିଡିଓ ସାର୍ ତାଙ୍କର ଉପର ଲେବୁଲରେ ବସିକି ଆହୁରି ସବୁ ରିଆକ୍ଟ ପଏଣ୍ଟ ମଗେଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଜିଲ୍ଲାପାଳଙ୍କ ମଧ୍ୟ ଏକ ରେକମେଣ୍ଡେସନରେ, ତେଣୁ ସାରର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭାବ ନାହିଁ। ଏବେ ସବୁଠୁ ବେଶୀ ଆବଶ୍ୟକ ହେଉଥିବା ୟୁରିଆ ସାର ବସ୍ତା 270 ଟଙ୍କା ବଦଳରେ 600 ଟଙ୍କାରେ କିଣୁଛି ଚାଷୀ। ଫସ୍ଫେଟ୍, ଜିଙ୍କ, ପଟାସ ଆଦି ସାରକୁ ବସ୍ତା 700-1000 ଟଙ୍କା ଭିତରେ ରେଟ୍ ଥିବା ବେଳେ କଳା ବଜାରୀରେ ତାହା ଏବେ 1600-1800 ଟଙ୍କାରେ ପହଞ୍ଚିଛି। ଚାଷୀ କଲବଲ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ, ଆଉ ପ୍ରଶାସନ ସବୁ ଠିକ୍ ଚାଲିଥିବା କହି ଆରାମରେ ବସିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାୟନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ତପନ ସ୍ୱାଇଁ ଏବଂ ନୂଆପଡ଼ାରୁ ବିଜୟ ସହିଦ, News18 ଓଡ଼ିଆ। ଦିଲ୍ଲୀ ପରେ ମୁମ୍ବାଇ 14 ତାରିଖରେ ବାଣିଜ୍ୟ ରାଜଧାନୀରେ ହେବ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ଇନ୍ଭେଷ୍ଟର୍ସ ମିଟ୍। କାର୍ଯ୍ୟକ୍ରମରେ ସାମିଲ ହେବାକୁ କାଲି ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ 14 ତାରିଖରେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ କରିବେ ଆଲୋଚନା, ହେଲେ ବିରୋଧୀ ଏହାକୁ ସରକାରଙ୍କ ଅଯଥା ଖର୍ଚ୍ଚ ବୋଲି କହୁଥିବା ବେଳେ ଅର୍ଥନୀତିଜ୍ଞ କିନ୍ତୁ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ ଓଡ଼ିଶା, ଶିଳ୍ପ ପ୍ରତିଷ୍ଠା ସହ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ ମେକ୍ ଇନ୍ ଓଡ଼ିଶା ଇନ୍ଭେଷ୍ଟର୍ସ ମିଟ୍। ନୂଆଦିଲ୍ଲୀ ପରେ 14 ସେପ୍ଟେମ୍ବରରେ ମୁମ୍ବାଇରେ ହେବ ଇନ୍ଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁ ସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। 14 ତାରିଖରେ ନରିମାନ ପଏଣ୍ଟ ସ୍ଥିତ ଓବରେଇ ହୋଟେଲରେ ହେବ ମିଟ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ସିଏଲ୍ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରା, ନୀଲକମଲ ଲିମିଟେଡ୍ ଏମ୍ଡି ହିତେନ ପରେଖ, ଏସିଆନ୍ ପେଣ୍ଟ ଲିମିଟେଡ୍ର ଅମିତ ସିଂଲେ, ଆଦିତ୍ୟ ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାର୍ସନ୍ ଆଣ୍ଡ ଟୁବ୍ରୋର ନିର୍ଦ୍ଦେଶକ ଡିକେ ଦେ, ଏସ୍ଟିଟି ଜିଟିସି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ସିଏଫ୍ଓ ବିମଳ ଖଣ୍ଡେଲୱାଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ। ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍,
ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ରାଜ୍ୟକୁ ପୁଞ୍ଜିନିବେଶର ବାଟ ଫିଟୁଥିବା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଥିବା ବେଳେ ବିରୋଧୀ କହିଛନ୍ତି ରାଜ୍ୟ ସରକାରଙ୍କର ଏହା ଅଯଥା ଖର୍ଚ୍ଚ। ଏଭଳି କାର୍ଯ୍ୟକ୍ରମରେ ଆମେ ଶୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ଡରିଲେ ଯୁବଯୁବତୀ ରହିଲେ ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ। ଯିଏ ସାଧାରଣ ଭାବରେ ଇନଭେଷ୍ଟମେଣ୍ଟ ଡ୍ର କରିବା ପାଇଁ ଇନଭେଷ୍ଟମେଣ୍ଟ ଇନଭେଷ୍ଟର୍ସକୁ ଆଣିବା ପାଇଁ ଯେଉଁ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ସେଇ ଇଣ୍ଡେକ୍ସର ଡେଭଲପମେଣ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁକି ଇନଭେଷ୍ଟର ଆସୁନାହାନ୍ତି। ଏଠି ଇନଭେଷ୍ଟର ନ ଆସିବାର ଏକ ପ୍ରମୁଖ କାରଣ ହେଉଛି ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ର ଇଣ୍ଡେକ୍ସରେ ଆମର ସ୍ଥିତି ଯାହା ଅଛି ସେ ଅନେକ ଇନଭେଷ୍ଟର ଭୟ କରୁଛନ୍ତି ଓଡ଼ିଶା ପ୍ରଦେଶରେ ଆସିକି ବିଜନେସ୍ କରିବା ପାଇଁ। ତମେ ଏତେ ପଇସା ବରବାଦ କରନି, ମେକ୍ ଇନ୍ ଓଡ଼ିଶା କାହିଁ, କେଉଁଠି ଇଣ୍ଡଷ୍ଟ୍ରି କେଉଁଠି ଲାଗିଛି, ଖାଲି ପଇସା ଗୁଡ଼ାକ ବରବାଦ କରୁଛ। ଓଡ଼ିଶା ଗରିବ ଜନସାଧାରଣଙ୍କର ବନ୍ଦ କର, ଏ ବନ୍ୟାରେ ଯେଉଁ ଆମର କ୍ଷୟକ୍ଷତି ହେଇଛି ତା ପ୍ରତି ଦୃଷ୍ଟି ଦିଅ, ଚାଷ ପ୍ରତି ଦୃଷ୍ଟି ଦିଅ। ରାଜ୍ୟରେ ରହିଛି ଶିଳ୍ପ ଉପଯୋଗୀ ବାତାବରଣ, ସରକାରଙ୍କ ପକ୍ଷରୁ ଶିଳ୍ପୋଦ୍ୟୋଗୀଙ୍କୁ ବ୍ୟାପକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଟାର୍ଗେଟରେ ବ୍ୟାଙ୍କିଂ କ୍ଷେତ୍ର ସହିତ ଫିନ୍ଟେକ୍, କେମିକାଲ୍ସ, ସବୁଜ ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍, ମେଟାଲ ଡାଉନଷ୍ଟ୍ରିମ୍ ରହିଛି। ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ପାଇଁ ସରକାର କରୁଥିବା ଉଦ୍ୟମକୁ ଅର୍ଥନୀତିଜ୍ଞ ସ୍ୱାଗତ କରିଛନ୍ତି। ବିଗତ 2016 ମସିହାରୁ ଆମେ ଯେଉଁମାନଙ୍କ ସାଙ୍ଗରେ MOU ସାଇନ୍ କରିଛେ ସେଇଟା କେଉଁ ସ୍ଥିତିରେ ଅଛି ଏବଂ ଯାହା ଯାହା ସମସ୍ୟା ସେମାନଙ୍କ ସାଙ୍ଗରେ ଦେଖା ଦେଉଛି ସେହି ସମସ୍ୟାର ସମାଧାନ ଆମେ କିଭଳି କରିଛେ, ଆମର ଯଦି ଦେଖିବା ଏଠି ସବୁ ଅଛି, କେବଳ ଆମକୁ ତାକୁ କେମିତି ମାର୍କେଟିଂ ଆମେ କରୁଛେ, କେମିତି ଆମେ ଶୋକେସ୍ କରୁଛେ ଯେଉଁ ନିବେଶକମାନଙ୍କ ପାଖରେ, ତା ଉପରେ ହିଁ ନିର୍ଭର କରିବ ତାର ସଫଳତା। ଆସନ୍ତା September 28 ବେଙ୍ଗାଳୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ ଏବଂ November 30-4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, News18 ଓଡ଼ିଆ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ କେମିତି ନିଖୋଜ ହୋଇଗଲେ ନନ୍ଦକିଶୋର ବେହେରା, 16 ପରେ ଏହାର ଉତ୍ତର ପୋଲିସ କି ବନ ବିଭାଗ ପାଖରେ ନାହିଁ। ନନ୍ଦକିଶୋର ଜୀବିତ କି ମୃତ ଜଣା ନ ପଡ଼ିବାରୁ ତାଙ୍କ ଶୁଦ୍ଧିକ୍ରିୟା ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସେପଟେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ନନ୍ଦକିଶୋରଙ୍କ ସନ୍ଧାନ ପାଇଁ ନେହୁରା ହୋଇଛନ୍ତି ସ୍ତ୍ରୀ ସରସ୍ୱତୀ। ନନ୍ଦକିଶୋର ମୃତ ନା ଜୀବିତ, ନିଖୋଜର 16 ପରେ ବି ମିଳୁନି ପତା। ଶୁଦ୍ଧିକ୍ରିୟାକୁ ନେଇ ଦ୍ୱନ୍ଦ୍ୱରେ ପରିବାର, ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଲେ ସ୍ତ୍ରୀ। ବାଙ୍କି ଡମପଡ଼ା ଅଭୟାରଣ୍ୟରେ ନନ୍ଦକିଶୋର ବେହେରାଙ୍କ ରହସ୍ୟଜନକ ନିଖୋଜ ଘଟଣାକୁ ବିତିଲାଣି 16 ନା ପୋଲିସ ନା ବନ ବିଭାଗ କେହି ଜାଣିପାରୁନାହାନ୍ତି କୁଆଡ଼େ ଗଲେ ନନ୍ଦକିଶୋର, ଜୀବିତ ନା ମୃତ ତାକୁ ନେଇ ସସ୍ପେନ୍ସ ଜାରି ରହିଥିବାରୁ ଶୁଦ୍ଧିକ୍ରିୟାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଥୋରିଆପାଟଣା ଗାଁର କିଛି ଲୋକ କହୁଛନ୍ତି ନନ୍ଦକିଶୋରଙ୍କ ମୃତ୍ୟୁ ହୋଇଯାଇଛି, ତେଣୁ ଶୁଦ୍ଧିକ୍ରିୟା କରନ୍ତୁ ପରିବାର, କିନ୍ତୁ ପତ୍ନୀ ଓ ପୁତୁରା ଏହା ମାନିବାକୁ ନାରାଜ। ପୋଲିସ ଯେଉଁ ଯାଏଁ ଏହା ସ୍ପଷ୍ଟ କରିନାହିଁ ସେ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା କରାଯିବ ନାହିଁ। ହିନ୍ଦୁ ଧର୍ମ ଅନୁସାରେ 12 ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ ନାହିଁ ବୋଲି କହିଛନ୍ତି ନନ୍ଦକିଶୋରଙ୍କ ପୁତୁରା। ତାଙ୍କର ନିଖୋଜ ଥିବା ଲୋକଟି ବଞ୍ଚି ଜୀବିତ କି ମୃତ ସେମାନେ ଜାଣିଲା ପରେ ସେମାନେ ଶୁଦ୍ଧିକ୍ରିୟା କରିବେ। ବନଭାବି କିଛି ରିସ୍କ ନେଲାନି କି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କ'ଣ ଚାଲିଛି କ'ଣ ନାହିଁ ଆମେ ଜାଣିପାରୁନୁ। ଆଜିକି 16 ହେଇଗଲାଣି ଆଜ୍ଞା, କ'ଣ ଆଉ କରିବୁ, ଆମ ହିନ୍ଦୁ ଧର୍ମରେ ଯାହା ଗୋଟେ ଅଛି ଯାହା ହେଲେ ଧର୍ମକୁ ଆମେ ନେଇକି ଚଳୁଛେ। ଜଣେ ନନାକୁ ପଚାରିଲେ ସେ କହିଲା 12 ପର୍ଯ୍ୟନ୍ତ ତମେ ଆଜ୍ଞା କିଛି ହେଇପାରିବୁନି, ଶୁଦ୍ଧିବୁଦ୍ଧି ଲୋକ ପାଉନ କି ଖୋଜୁନ କି ମୃତ କି ଜୀବିତ, ଆମେ ସେମିତି ରହିବୁ ମନ୍ଦିର ଫନ୍ଦିର ଯିବୁନି କୁଆଡ଼େ ଆଉ କିଛି ଖାଇବୁନି, ଯାହା ଧର୍ମ ପାଳି ନ ରହିଲେ ଆମର ଆଜ୍ଞା ଅନ୍ୟାୟ ହେବ। ବାଙ୍କି ପୋଲିସ ଜାଣିପାରୁନି ନନ୍ଦକିଶୋରଙ୍କ ଅନ୍ତର୍ଧ୍ୟାନ କେମିତି ହେଲା, ବନ ବିଭାଗ ବି ନିରବ। ସବୁଆଡୁ ନିରାଶ ହେବା ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନନ୍ଦକିଶୋରଙ୍କ ସ୍ତ୍ରୀ ସରସ୍ୱତୀ ବେହେରା। ଅନ୍ୟ ସମ୍ପର୍କୀୟଙ୍କ ସହ ଏସ୍ପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସରସ୍ୱତୀ। ସ୍ୱାମୀ ଜୀବିତ ଥିଲେ ତାଙ୍କୁ ଫେରାଇ ଦିଅନ୍ତୁ କିମ୍ବା ମୃତ୍ୟୁ ହୋଇଥିଲେ ଅସ୍ଥି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି।
ନାହିଁ କ'ଣ କରୁଛନ୍ତି, ଆସିକି 16 ଦିନ ବିତିଗଲେ କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି। ଖାଲି ଏତିକି ତୁମକୁ ଅନୁରୋଧ କରୁଛି, କେମିତି ହାଡ଼ ହଉ କି ଯାହା ହଉ ଟିକେ ଆଇଲେ ଆମେ କେମିତି ଟିକେ ଯାହା ହେଲେ କରିବୁ କାମ କାର୍ଯ୍ୟ, ଲୋକମାନେ ଅନେଇବ ଯଦି ସବୁ ଦାବି କରୁଛୁ। ଜିନ୍ଦା ହଉ ମୃତ୍ୟୁ ହଉ ତାଙ୍କର ଲାଷ୍ଟ ଦରକାର, ସିଏ କାର୍ଯ୍ୟକ୍ରମ କରିବେ ଆଗକୁ ନା ଏମିତି ହେଇକି ଘରେ ବସିବେ, କଣ ଲୋକ ମଞ୍ଚିଛି କି ମରିଛି ସସ୍ପେକ୍ଟରେ ଅଛନ୍ତି। ଅଲ ଗ୍ରାମବାସୀ ସାରା ଓଡ଼ିଶା ବି 4.5 କୋଟି ଲୋକ ଚାହୁଁଛନ୍ତି ଆର ନ୍ୟାୟ, ଏ ଲୋକ କଣ ହେଲା ଏପର୍ଯ୍ୟନ୍ତ। ନନ୍ଦ ମଉସା ନିଖୋଜ ଘଟଣାର ଏଇ ପୋଲିସ ଫାଣ୍ଡି ତଦନ୍ତ କରୁଛି। ତେବେ ସବୁଠାରୁ ବଡ ପ୍ରଶ୍ନ, 16 ଦିନ ବିତି ଯାଇଥିଲେ ବି ପୋଲିସ ଫାଣ୍ଡିର ପୋଲିସ ଅଧିକାରୀଙ୍କ ଏଯାଏଁ ହାତ ଖାଲି। ସବୁଠାରୁ ବଡ଼ କଥା, ଏଇ 16 ଦିନ ଭିତରେ ମାତ୍ର 3 ଥର ସ୍ପଟ ଭେରିଫିକେସନ କରିଛନ୍ତି ପୋଲିସ, କିନ୍ତୁ ଏଯାଏଁ କୌଣସି ସୁରାକ ପାଇନାହାନ୍ତି। ପ୍ରଥମେ ଅଜଗର ଗିଳିଥିବା ନେଇ ଅବାସ୍ତବ ଚର୍ଚ୍ଚା, ତାପରେ ଜଙ୍ଗଲ ଭିତରେ ଦୁର୍ଘଟଣାର ଶିକାର ହେବା ନେଇ ସନ୍ଦେହ ଘନୀଭୂତ। ଦୁର୍ଭାଗ୍ୟଜନକ କଥା ହେଲା, ପୋଲିସ ଏଯାଏଁ ତଦନ୍ତର ଅଗ୍ରଗତି ନେଇ ମଧ୍ୟ ମୁହଁ ଖୋଲୁନାହିଁ। କଟକରୁ ନଭେଶ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, News18 ଓଡ଼ିଆ। ଖେଳ ଖବରକୁ ଆସିବା। ଆଇସିସି T20 ବିଶ୍ୱକପ୍ ପାଇଁ ଦଳ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଥିବା ବେଳେ KL ରାହୁଲ ଉପ ଅଧିନାୟକ ରହିଛନ୍ତି। T20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମ୍ରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ତେବେ ଟିମ୍ରେ ହର୍ଷଲ ପଟେଲଙ୍କର ବି କମ୍ବ୍ୟାକ୍ ରହିଛି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ T20 ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ଟିମ୍ରେ ରୋହିତ ଶର୍ମା, KL ରାହୁଲଙ୍କ ଭଳି ଦମଦାର ଓପନିଂ ଯୋଡ଼ି ଥିବାବେଳେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ଭଳି 2 ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ମିଡିଲ ଅର୍ଡରରେ ଦୀପକ ହୁଡ୍ଡା, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଷ୍ଟାର ଅଲରାଉଣ୍ଡର ରହିଥିବାବେଳେ ଦିନେଶ କାର୍ତ୍ତିକ ଓ ରିଷଭ ପନ୍ଥ ୱିକେଟ୍ କିପର ଭାବେ ମନୋନୀତ ହୋଇଛନ୍ତି। ଜସପ୍ରୀତ ବୁମ୍ରାଙ୍କ ଦଳକୁ ଫେରିବା ପରେ ଟିମ୍ର ବୋଲିଂ ୟୁନିଟ୍ ମଜବୁତ ହୋଇଛି। ଆର୍ ଅଶ୍ୱିନ୍ ଓ ୟୁଜୁଏନ୍ଦ୍ର ଚହଲଙ୍କ ଭଳି ସ୍ପିନ୍ ଆଟାକ୍ ରହିଥିବା ବେଳେ ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର ଓ ହର୍ଷଦୀପ ସିଂ ଅଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଅଛନ୍ତି KL ରାହୁଲ, ଉପ ଅଧିନାୟକ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ଥ ୱିକେଟ୍ କିପର, ଦିନେଶ କାର୍ତ୍ତିକ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ୍, ୟୁଜୁଭେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର ଓ ହର୍ଷଦୀପ ସିଂ। ସେପରି 4 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ସେମାନେ ହେଉଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଓ ଦୀପକ ଜହର। ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ T20 ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତା'ର ଅଭିଯାନ ଆରମ୍ଭ କରିବ ଅକ୍ଟୋବର 23ରେ। ଭାରତ ପ୍ରଥମ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। T20 ବିଶ୍ୱକପ୍ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ମୋଟ 16 ଦେଶ ଏଥିରେ ଭାଗ ନେବେ। ଭାରତ ଗ୍ରୁପ୍ 2ରେ ଥିବାବେଳେ ଏଥିରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ପ୍ରମୁଖ ଅଛନ୍ତି।